ଛୁଆ ବଦମାସି ବହୁତ କରୁଛି, ସାଙ୍ଗସାଥିର ପଡ଼ିକି ସେ ବହୁତ ବଦମାସି କରୁଛି। ପାଠ ପଢ଼ତେ ଯିବା କଥା କହିଲା ବେଳକୁ କେତେବେଳେ କ'ଣ ଯାଉଛି, କେତେବେଳେ ଯାଉନାହିଁ, ତା ରାସ୍ତାରେ ନୁଚୁଛି। ଆମେ ଜାଣୁଛୁ ସେ ସ୍କୁଲ ଯାଉଛି, ଦେଖିଲା ରାସ୍ତାରେ ନୁଚୁଛି। ଏବେ ପରୀକ୍ଷା କଥା ଯାହାର କ'ଣ ଶୁଣିଛି ଯେ 2 ଦିନ ଆଗରୁ ଯେତେବେଳେ ତିନିକୁ ପରୀକ୍ଷା ଅଛି, ତୁ ନହେଲେ ଯିବୁ ସେଇଠୁ ସେ କୁଆଡ଼େ ଫେରାର ଯେ ତାକୁ ଖୋଜିଲା ବେଳକୁ ବିଲଣି କି ଆଜି ଏ ବନ୍ଧୁ ଘର, କାଲି ସେ ବନ୍ଧୁ ଘର, ଆମେ ଗଲା ବେଳକୁ ସେ ନୁଚି ଯାଉଛି କହିଛି, ଆମେ ଖୋଜିକି ପାଉ। ସେ ଫର୍ମ ଫିଲ୍ଅପ୍ କରିଥିଲା, ହଁ, ଏଠି ଭଦ୍ରକରୁ ଆସିଲା ପରେ ଏଠି ଫର୍ମ ପୂରଣ କରି ସେ ଛୁଆକୁ ଭର୍ତ୍ତି କରାହେଇଥିଲା। ଯାଇଥିଲା ମାସେ 2 ମାସ ଯାଇଥିଲା, ପାଠ ପଢ଼ୁଥିଲା, ମଝିରେ ମଝିରେ ବି କେତେବେଳେ ତାକୁ ରାଗମାଗ କଲେ ଯାଉଥିଲା, ତାପରେ ଆଉ ଟୋଟାଲ ଗଲାନି, ଯାଇକି ଇଆଡ଼େ ସିଆଡ଼େ ନୁଚିଲା। ମାଷ୍ଟର ଯେତେବେଳକୁ ଖବର ଦେଲା, ଆମେ ଧମକା ଚମକା ଏଟା ସେଟା କନୁ, ବାଡ଼ିଆ ପିଟା କନୁ, ସେ ଆଉ କିଛି ତ ଶୁଣିଲାନି। ଏଇଠି ପରୀକ୍ଷା ଟାଇମ୍ ହେଲା ବେଳକୁ ସେ 2 ଦିନ ଆଗରୁ ଯେ ତୋର ଅମକ ଦିନ ପରୀକ୍ଷା ଅଛି, ସମସ୍ତେ ଯିବେ, ତୁ ଯିବୁ ସ୍କୁଲ, ସାର୍ କହିଛନ୍ତି, ଫୋନ୍ କରିଥିଲେ। ଏ ତାର ଆଉ ଯେଉଁ ଯାଇଛି 2 ଦିନ, ଗୋଟେ ଦିନ ପରୀକ୍ଷାକୁ ବାକି ହେଉଛି, ସେ ତ ଯାଇଛି ଘରୁ ବାହାରିକି, ତାର ଯାଇଛି କୁଆଡ଼େ, ତାର ତ ଖୋଜ ଖବର ମିଳୁନି। ଯଦି ବନ୍ଧୁବାସିଆର ଖବର ମିଳୁଛି, ଆମେ ଯାଇ ସେ ଜାଗାରେ ପହଞ୍ଚିଲା ବେଳକୁ ସେ ନାଇଁ, ହରଣ ଚାଲ କୁଆଡ଼େ ଫେର ପଳେଇଲା।